ଗୋଟିଏ ସନ୍ତାନ ପାଇଁ ଗୋଟିଏ ପିତାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭଲପାତି ଅନୁଭବ କରିଥିବେ। ମୁଁ ସେ ମହାନ ମଣିଷ ପିତାଙ୍କ ବିଷୟରେ ମୋ ହୃଦୟର କେଇ ପଦ ଶବ୍ଦକୁ କଲମ ମନରେ ରୂପ ଦେବାକୁ ଚେଷ୍ଟା କରିଛି, ମାତ୍ର କେତେ ସଫଳ ହେବି ମୁଁ ଜାଣିନି। ହଁ, ଯଦି ଆପଣ ଆପଣଙ୍କ ପିତାକୁ ପ୍ରକୃତିରେ ଭଲ ପାଆନ୍ତି ଆଉ ସମ୍ମାନ କରନ୍ତି, ତେବେ ନିଶ୍ଚୟ ମୋ ପ୍ରଭାତ ଭଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଗୋଟିଏ ଲାଇକ୍ ଆଉ ଗୋଟିଏ ସେୟାର ମଧ୍ୟ କରିବେ। ଆସ ଜାଣିବାକୁ ପ୍ରୟାସ କରିବା ପିତା କ'ଣ। ମା ସିନା 9 ମାସ 10 ଦିନ ଗର୍ଭରେ ଧାରଣ କରି ସନ୍ତାନର ବୋଝକୁ ବୋହି ଚାଲିଥାଏ। ହେଲେ ଯିଏ ମାଆର ଗର୍ଭବତୀ ହେବାର ପ୍ରଥମ ଦିନରୁ ସନ୍ତାନର ସେହି ବୋଝକୁ ନିଜ ଦିମାଗରେ ବୋହି ଚାଲିଥାଏ, ସେ ମଣିଷ ହେଉଛି ପିତା। ଛୋଟବେଳେ ଆଙ୍ଗୁଳି ଧରି ଚାଲିବା ଶିଖାଏ ଯିଏ, ସେ ହେଉଛି ପିତା। ସବୁକିଛି ପ୍ରଶ୍ନର ଉତ୍ତର ଯାହା ପାଖରେ ଥାଏ ସେ ହେଉଛି ପିତା। କିଛି ବୁଝି ନ ପାରୁଥିଲେ ସବୁକିଛି ସହଜରେ ବୁଝାଇ ଦେବାର କଳା ଯାହା ପାଖରେ ଥାଏ ସେ ମଣିଷ ହେଉଛି ପିତା। ସନ୍ତାନଟିଏ ଚାଲୁ ଚାଲୁ ଝୁଣ୍ଟି ପଡ଼ିଲେ ତୋର କିଛି ହେଇନି କହି ତଳୁ ଉଠାଇ ନିଏଛେ, ସେ ମଣିଷ ହେଉଛି ପିତା। ଟିକିଏ ବି ଲାଜ ନ କରି ଖୁସିରେ ଖୁସିରେ ସନ୍ତାନ ପାଇଁ ଘୋଡ଼ା ହୁଏଛେ, ସେ ମଣିଷ ହେଉଛି ପିତା। ପିଲାଦିନେ ଯାହା କିଛି ମାଗିଲେ ଯେ ସବୁକିଛି ଆଣିଦିଏ, ଯେ ସେ ମଣିଷ ହେଉଛି ପିତା। ବହୁତ ଧନବାନ ଅଟେ ପିତା, ବହୁତ ଧନବାନ ଅଟେ ପିତା। ନିଜ ଖୁସିର ତଣ୍ଟି ଚିପି ଦେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ବିନା ଥକି ପରିଶ୍ରମ କରିଚାଲିଥାଏ ଯେ, ସେ ମଣିଷ ହେଉଛି ପିତା। ନିଜେ ଛିଣ୍ଡା ପିନ୍ଧି ନିଜର ସନ୍ତାନକୁ ସାହାବ ସଜାଏ ଯେ, ସେ ମଣିଷ ହେଉଛି ପିତା। ସନ୍ତାନକୁ ଛତାରେ ନେଇ ନିଜେ ବର୍ଷାରେ ଭିଜି ଭିଜି ଯାଏ ଯେ, ସେ ମଣିଷ ହେଉଛି ପିତା। ବହୁତ ଶକ୍ତିମାନ ଅଟେ ପିତା, ବହୁତ ଶକ୍ତିମାନ ଅଟେ ପିତା। ସନ୍ତାନର ଭବିଷ୍ୟତକୁ ତିଆରି କରିବା ପାଇଁ ସାରା ଜୀବନକୁ ବାଜି ଲଗାଇ ଦିଏ ଯେ, ସେ ମଣିଷ ହେଉଛି ପିତା। ସତରେ କେତେ ମହାନ ଅଟେ ପିତା, ସତରେ କେତେ ମହାନ ଅଟେ ପିତା। ଗୋଟେ ସନ୍ତାନ ପାଇଁ ଭଗବାନ ଅଟେ ପିତା, ଗୋଟେ ସନ୍ତାନ ପାଇଁ ଭଗବାନ ଅଟେ ପିତା। ସଂସ୍କୃତିରେ ଗୋଟେ ଶ୍ଳୋକ ଅଛି, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରୀତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ପିତା ଧର୍ମ ଅଟେ, ପିତା ସ୍ୱର୍ଗ ସମାନ, ଆଉ ପିତା ପରମ ତପ ଅଟେ। ପିତାଙ୍କ ସ୍ଥାନ ସମସ୍ତ ଦେବତାଙ୍କ ଉପରେ। ପିତା ସବୁବେଳେ ଖୁସି ରହିଲେ ଦେବତାମାନେ ମଧ୍ୟ ପ୍ରସନ୍ନ ହୁଅନ୍ତି। ହେଲେ ଆଜିକାଲି ଏହାର ଓଲଟି ଛବି ଦେଖିବାକୁ ମିଳୁଛି। ଯେତେବେଳେ ସନ୍ତାନ ବଡ଼ ହୁଏ, ସୁନ୍ଦରୀ ପତ୍ନୀ ପାଇ ପିତାକୁ ଆଉ ପିତାର ତ୍ୟାଗକୁ ଭୁଲିଯାଏ। ଯିଏ ତାକୁ ଆଙ୍ଗୁଳି ଧରି ଚାଲିବା ଶିଖାଇଥିଲା, ଆଜି ସେହି ପୁଅ ପିତାକୁ ଆଙ୍ଗୁଳି ଦେଖାଏ, ଆଉ ପିତାର ବୋଝ ଉଠାଇ ପାରିବନି ବୋଲି ବନବାସ ରୂପୀ ଜରାଶ୍ରମରେ ଛାଡ଼ି ଦେଇ ଆସେ। ସତରେ କେତେ କଷ୍ଟ ହେଉଥିବ ସେ ପିତାକୁ, ଆଉ ଦୁଃଖରେ ତା ଛାତି ଫାଟି ଯାଉଥିବ। ଧନ୍ୟରେ ତୁ ସନ୍ତାନ, ଧନ୍ୟରେ ତୋ ପୁତ୍ର ପଣିଆ। ମନେ ମନେ ପିତା ଭାବୁଥିବ, ମୋର ପାଳନ କରିପାରେ କେଉଁଠି ଭୁଲ ରହିଗଲା, ମୋତେ ଏଇ ଦୁଃଖଦ ଦିନ ଦେଖିବାକୁ ପଡ଼ୁଛି। ହଁ, ମନେ ମନେ ପିତା ଭାବୁଥିବ, ଏମିତି ସନ୍ତାନ କାହାକୁ ନ ମିଳୁ। ରହୁଛି, ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।